Hi everyone, Jay Jagannath. Welcome back to my channel. ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ନା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଆଉ ମୋ ଭିଡ଼ିଓଟା ପୁରା ଏଣ୍ଡ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ ଦେଖେଇବି ଆଜି। ଏବେ ଟାଇମ୍ ହେଲାଣି ପାଖାପାଖି 4ଟା ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି ୱେଦର କେତେ ବଢ଼ିଆ ଅଛି। ମାନେ ସମରଟା ଧୀରେ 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 ପାଖେଇ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ପିସଫୁଲ୍। ତ ସାଙ୍ଗମାନେ, ଆପଣମାନେ କେବେ ଭାବିଛନ୍ତି ଯେ ସ୍ୱିଡେନରେ ପରିବା ହାଟ ଥିବ? ଆଉ ଯଦି ପରିବା ହାଟ ଥିବ, ତାହେଲେ ଆମେ ସେଠି ବାର୍ଗେନିଂ କରିପାରୁଥିବା କି ନାହିଁ? ଆଉ ସେ ପରିବା ହାଟରେ ସବୁ କ'ଣ କ'ଣ ପରିବା ମିଳୁଥିବ? ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସ୍ୱିଡେନର ପରିବା ହାଟ ଦେଖେଇବି। ଆଉ ତା ସହିତ ଆପଣମାନେ ଏଇ ସୁନ୍ଦର ଟୁଲିପ୍ସ ଗୁଡ଼ାକୁ ଦେଖନ୍ତୁ। ଏବେ ସ୍ୱିଡେନରେ ଯେହେତୁ ସ୍ପ୍ରିଙ୍ଗ ଚାଲିଛି, ତ ସେଇଥିପାଇଁ ସବୁଆଡ଼େ ଟୁଲିପ୍ସ ଆଉ ଚେରି ବ୍ଲୁଜମ୍ ଦେଖାଯାଉଛି। ଆଉ ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖୁଛନ୍ତି ନା, ଏଇଟା ହେଲା ଏଠିକାର ପୋଲିସ ଷ୍ଟେସନ। ତ ହାଟଟା ଏଇ ପାଖରେ ଅଛି। ତ ସ୍ୱିଡେନ ପରିବା ହାଟରେ କ'ଣ କ'ଣ ସବୁ ପରିବା ମିଳୁଛି, କେଉଁଠୁ ସେମାନେ ଆଣୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଲା ତାଙ୍କର ପରିବା ହାଟ। ଏଇ ହାଟଟା ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ଥାଏ। ହାଟ ତ ଦେଖିଲେ ଆପଣମାନେ, ତ ଚାଲନ୍ତୁ ତା ଭିତରେ କ'ଣ କ'ଣ ସବୁ ମିଳୁଛି ଦେଖିବା। ତ ଓଡ଼ିଶା ହାଟ ଆଉ ଏଠିକା ହାଟ ଭିତରେ ଟିକେ ଡିଫରେନ୍ସ ଅଛି। ଓଡ଼ିଶା ହାଟରେ ପ୍ରାୟତଃ ସବୁ ମିଳିଯାଇଥାଏ, ମାଛ ଶୁଖୁଆଠୁ ଆରମ୍ଭ କରିକି ପରିବା, ଫଳ, ଗ୍ରୋସରୀ ସବୁ କିଛି। ବଟ୍ ଏଠି ଏଇଟା ଓନ୍ଲି ପରିବା ଆଉ ଫଳର ମାର୍କେଟ। ଆଣ୍ଡ ଏଇ ହାଟରେ ନା ସବୁ ଫିକ୍ସ ପ୍ରାଇସ୍ ଥାଏ, ଏଠି ବାର୍ଗେନିଂ ବି କରିହେବନି। ଆଉ ଯେହେତୁ ଏପଟେ ସମର ଷ୍ଟାର୍ଟ ହେଇଛି ଏବେ ଏବେ, ତ ସେଇଥିପାଇଁ ଭେରାଇଟିଜ୍ର ପରିବା ଏଠି ମିଳୁନାହିଁ। ତ ଏଇଟା ତ ସାଙ୍ଗମାନେ ଆପଣ ଜାଣିଥିବେ, ଶିମ୍ବ ଆଉ ବିନ୍ସ, ଏଇଟା ଜୁକିନି, ଏଇଟା ହେଲା ମକା ଆଉ ଏଇଟା ହେଲା ମସ୍କ ମେଲନ୍ ଆଣ୍ଡ ଏଇଟା କାନେରୀ ମେଲନ୍। ଆଉ ଏର ଟେଷ୍ଟ ବି ବହୁତ ବଢ଼ିଆ। ଗୋଟେ ଭଲ କଥା ହେଲା କି ନର୍ମାଲ ସୁପର ମାର୍କେଟ ଠାରୁ ନା ଏଠି ଟିକେ ଶସ୍ତାରେ ପରିବା ମିଳିଯାଏ। ଆଉ ଏଇଟା ଦେଖନ୍ତୁ, ପାଳଙ୍ଗ ଶାଗ। ଆର ଗୋଟେ ବିଡ଼ାକୁ ଦାମ ଅଛି 15 ସେକ୍, ମାନେ 150 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ଆଉ ଏଇଗୁଡ଼ା ପୁଦିନା ପତ୍ର, ଧନିଆ ପତ୍ର, ଏଇସବୁ ଜିନିଷ ବି ମିଳିଯାଉଛି। ଏଇଠି ମୂଳା ଅଛି ଆଉ ତିନି ଚାରି ପ୍ରକାର ମୂଳା ଏଇଠି ମିଳିଯାଏ। ଆଉ ଗୋଟେ ଫୁଲକୋବିର ଦାମ ହେଲା 400 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ସାଙ୍ଗମାନେ, ଏଇଟା କି ଶାଗ ଆପଣମାନେ ଗେସ୍ କରିକି କୁହନ୍ତୁ, କାହିଁକି ନା ମୁଁ ଜାଣିନାହିଁ ଏଇଟା କେଉଁ ଶାଗ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଗୋଟେ ଶାଗ। ତ ପରିବା ତ ଦେଖିଲେ, ଚାଲନ୍ତୁ କ'ଣ କ'ଣ ଫଳ ମିଳୁଛି ଦେଖିବା। ତ ଏଇଠି ରହିଲା ପାଚିଲା ଆମ୍ବ ଆଉ ଆମ୍ବର ପ୍ରାଇସ୍ ଅଛି 99 SEK per kg, ମାନେ 1000 ଇଣ୍ଡିଆନ୍ ମନିରେ। ଆମ୍ବଟା ଆକ୍ଚୁଆଲି ଏଠି ବହୁତ ଏକ୍ସପେନ୍ସିଭ୍। ଏଇଟା ଟିକେ ଖଜୁରୀ କୋଳି ଭଳିଆ ଦେଖାଯାଉଛି, ବଟ୍ ଏଇଟା କ'ଣ ମୁଁ ବି ଜାଣିନି। ସ୍ୱିଡେନରେ ଏତେ ଥଣ୍ଡା ଯେ ଏଠି ଚାଷବାସ ବହୁତ କମ୍ ହୁଏ। ତ ସେଇଥିପାଇଁ ସବୁ ପରିବା ଗୁଡ଼ା ବାହାର ଦେଶରୁ ସବୁ ଇମ୍ପୋର୍ଟ କରନ୍ତି। ତ ଏଇଟା I think ନାସପାତି, ବଟ୍ ମୁଁ ଜାଣିନି, କାହିଁକିନା ଏ ଫଳଟା ମୁଁ କେବେ ଖାଇନି। ତ ଦେଖନ୍ତୁ, ସବୁ ପ୍ରକାର ଫଳ ଏଠି ମିଳିଯାଉଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ପାଇନାପଲ୍। ଆଉ ଗୋଟେ ପାଇନାପଲ୍ର ଦାମ ଅଛି 150 ଟଙ୍କା। ସାଙ୍ଗମାନେ, ଏଇ ଯେଉଁ ଆପଣ ଦେଖୁଛନ୍ତି ନା, ଆପଲ୍ ଭଳିଆ ଦେଖାଯାଉଛି, ଏଇଟା ଆପଲ୍ ନୁହଁ। ଏଇଟାକୁ ଆକ୍ଚୁଆଲି କୁହନ୍ତି ନେକ୍ଟ୍ରିନ୍ ଆଉ ବହୁତ ହି ବଢ଼ିଆ ଲାଗେ ଏଇ ଫଳଟା। ତ ଏଇଠି ଦେଖନ୍ତୁ, ଏଇଠି ଆପଲ୍ ଅଛି, ଗ୍ରୀନ୍ ଆପଲ୍ ଆଉ ରେଡ୍ ଆପଲ୍ ଦୁଇଟା ଯାକ। ଆଉ ଏଇଟା ବଢ଼ିଆ ଲାଗେ, ଏଇଟା ହେଲା ପ୍ଲମ୍। ଇଣ୍ଡିଆରେ ବି ମିଳିଯାଉଥିବ I think, but ମୁଁ ଏଇଠିକି ଆସିକି ଜାଣିଲି ଏଇଟା। ଆଉ ଏଇଗୁଡ଼ା ତ ଚେରି, ବହୁତ ମିଠା ଲାଗେ ଏଇଟା। ସାଙ୍ଗମାନେ, ଏମିତି ସବୁ ପରିବା ଆଉ ଫଳ ଏଠି ମିଳୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ସେମାନେ ବିଲ୍ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଲୋକମାନେ ଏଇଠି ବିଲ୍ କରୁଛନ୍ତି ଆଉ ଏମାନଙ୍କ ସହିତ ଜମା ବି ବାର୍ଗେନିଂ କରିହେବନି। ତ ଏଇ ହାଟରେ ନନଭେଜ୍ ମିଳେନି ଆଣ୍ଡ ଓନ୍ଲି ସୁପର ମାର୍କେଟରେ ହିଁ ସେଇଟା ମିଳିଯାଏ। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଏଠି କ'ଣ କ'ଣ ସବୁ ମାଛ ମିଳେ। ତ ଚାଲନ୍ତୁ ଯିବା, ଏଇ ହାଟ ପାଖରେ ଆଉ ସବୁ କ'ଣ କ'ଣ ଅଛି ଦେଖିବା। ଆଉ ଏ ହାଟଟା ବି ଟିକେ ପରେ ବନ୍ଦ ହେଇଯିବ। ଏଇଟା ହେଲା ଫୁଲ ଦୋକାନ। ଏଠି ସବୁ ପ୍ରକାର ଫୁଲ ମିଳିଯାଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ଗୁଡ଼ା ଅଛି। ଆଉ ମୁଁ ଏଠି ବି ନେଇକି ରଖିଛି ଆମ ଘରେ ଫୁଲ କୁଣ୍ଡ। ଏଇଟା ଦେଖନ୍ତୁ, ଏଠି ଗେଣ୍ଡୁ ଫୁଲ ବି ମିଳୁଛି। ତ ପୂଜା କରିବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଠିକା ଟୋଟାଲ ହାଟଟା ଦେଖେଇଲି। ସ୍ୱିଡେନରେ ବହୁତ ଥଣ୍ଡା ବୋଲି ନା ଏଠି ପରିବା ଚାଷ ହୁଏନି। ତ ସେଇଥିପାଇଁ ଏଠି ସବୁ ପ୍ରକାର ପରିବା ମିଳିବା ପସିବଲ୍ ନୁହଁ। ତ ମୁଁ ଓଡ଼ିଶା ପରିବାକୁ ତ ବହୁତ ମିସ୍ କରେ। ତ ସାଙ୍ଗମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ମୋ ଭିଡ଼ିଓଟା ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ମୋ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। Bye bye.